चौधार म्युनिसिपालिटी ऑफिस टू उपजिलापालंक ऑफिसर दूरता 102 किलोमीटर विश्वास होनी ना किंतु चौधार म्युनिसिपालिटी रे सब संभव एबे देखो तो गूगल मैप मैप रो ए दूरता 18 किलोमीटर अप डाउन हेले अतिबेस रे 36 टू 40 किलोमीटर हबो किंतु सरकारी रजिस्टर रे दर्शा जाय छे 102 किलोमीटर केवल एति के नुहे चौधार म्युनिसिपालिटी ऑफिस रो जगतपुर तहसील ऑफिस रो दूरता सरकारी रजिस्टर रे 68 किलोमीटर जेतेबेले कि एही दुई स्थान मध्ये रे सटीक दूरता 6.5 रो 7 किलोमीटर समेत चौधार म्युनिसिपालिटी ऑफिस रो 7 ओ 12 नंबर वार्ड रो दूरता अति बेसी रे 7 किलोमीटर होइतबा बेले एठारे 50 किलोमीटर रहछि सेपर म्युनिसिपालिटी ऑफिस रो 17 नंबर वार्ड रो दूरता 62 किलोमीटर बोली पकाइ छथि म्युनिसिपालिटी कर्मचारी କେଉଁଠି 5 ଗୁଣା ତ ଆଉ କେଉଁଠି 10 ଗୁଣା ଆଖି ବୁଝି କାଗଜ କଲମର ଦୂରତା ବଢ଼ାଇ ତେଲ ଚୋରି କରିଛନ୍ତି ସରକାରୀ ଅଧିକାରୀ ତିନି ବର୍ଷ ମୁଁ 20-21-22 ରେ ଆଣିଛି ତିନି ବର୍ଷ 22 ମାନେ କମ୍ପ୍ଲିଟ୍ ହେଇନି ଏତିକି ଯେଉଁ ଯେତିକି ଦିନ ତଥ୍ୟ ଆଣିଛି ତା'ଦେହରେ ପାଖାପାଖି 30 ଲକ୍ଷ ଟଙ୍କାର ତେଲରେ ଘୋଟାଲା ହେଇଛି ତେଲରେ ଘୋଟାଲା ଖାଲି ତେଲରେ 30 ଲକ୍ଷ ଆପଣ ଚିନ୍ତା କରନ୍ତୁ PDSରେ ଆପଣ ଜାଣିଛନ୍ତି ସମଗ୍ର ରାଜ୍ୟରେ ଚଳ ସୃଷ୍ଟି କରିଥିଲା ସମର ରାଜ୍ୟରେ ସଫେଇର ଚଳ ସୃଷ୍ଟି କରିଥିଲା ସମର ରାଜ୍ୟରେ ଜାଗା ମିଶନ ଚଳ ସୃଷ୍ଟି କରିଥିଲା ଆମର ଏଇ ସମଗ୍ର ରାଜ୍ୟ ଦୁର୍ନୀତିରେ ଚୌଧାର ପର୍ବ 1 ନମ୍ବର ଖାସ କରି ଏଇ ପୌରାଧିକାରୀ ଥିବା ଦୁର୍ନୀତିର ନୂଆ ଫନ୍ଦି ଚୌଧାର ମ୍ୟୁନିସିପାଲିଟିର ରେଜିଷ୍ଟରରେ ତେଲ ଚୋରି ପାଇଁ ବଢ଼ୁଛି ଦୂରତା ଅଫିସ କାମରେ ମ୍ୟୁନିସିପାଲିଟି ଅଫିସରୁ ଗାଡ଼ି ନେଇ ବାହାରୁଥିବା କର୍ମଚାରୀଙ୍କ କଳାକାରନାମା ବଡ଼ କଥା ହେଉଛି ଲୁଟ୍ ପାଇଁ 19 ୱାର୍ଡକୁ 21 ବୋଲି ଦର୍ଶାଇଛନ୍ତି ଅଧିକାରୀ ପାଖାପାଖି 30 ଲକ୍ଷ ଟଙ୍କାରୁ ଅଧିକ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି ହେଲେ ଏବେ ସୁଦ୍ଧା ଏହି ଘଟଣାରେ ହୋଇନାହିଁ କୌଣସି କାର୍ଯ୍ୟାନୁଷ୍ଠାନ ଏଠି ପରିଷ୍କାର ଜଣାପଡ଼ିଛି ଗୋଟେ ଦୁର୍ନୀତି ହେଇଛି ଏବଂ ଏଠି ଗୋଟେ ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ପାଲଟିଛି ତଦନ୍ତ ହେବା ପାଇଁ ଆମେ ତ ଲେଖିକିନା ଜଣେଇବୁ କଲେକ୍ଟରଙ୍କୁ ଜଣେଇବୁ ଏବଂ ତାଙ୍କର ସେ ତ ପ୍ରତିନିଧି ସେତେବେଳେ ନଥିଲେ ବର୍ତ୍ତମାନ ପ୍ରତିନିଧି ଅଛନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ତାଙ୍କର କାଉନସିଲର୍ମାନେ ଅଛନ୍ତି ତାଙ୍କୁ ଅବଗତ କରାଇବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ଜିଲ୍ଲାପାଳଙ୍କ ବିଷୟରେ ଅବଗତ କରାଇବୁ ଯଦି କିଛି ନ ହେଲା ତାପରେ ଆଇନରେ ଆଶ୍ରୟ ନେବୁ ପିଡିଏସ୍ ଦୁର୍ନୀତିକୁ ନେଇ ରାଜ୍ୟରେ ଚର୍ଚ୍ଚାକୁ ଆସିଥିବା ଚୌଦ୍ୱାର ଏବେ ପୌରପାଳିକା ଦୁର୍ନୀତିକୁ ନେଇ ପୁଣି ଚର୍ଚ୍ଚାରେ ଏଠି ବଡ଼ ପ୍ରଶ୍ନ ଖାତାରେ ଦୂରତାକୁ ଦୁର୍ନୀତି କରିଥିବା ଅଧିକାରୀ କିଏ ମିଳିମିଶି ହୋଇଛି କି ଲୁଟ୍ କାହିଁକି ଦୁର୍ନୀତିକୁ ନେଇ ଚୁପ୍ ପୌର ନିର୍ବାହୀ ଅଧିକାରୀ ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍